ଗୋଟିଏ ଗାଁରେ ମଣ୍ଟୁ ଏବଂ ଚିଣ୍ଟୁ ନାମକ ଦୁଇ ଜଣ ସାଙ୍ଗ ରହୁଥିଲେ। ଦୁହେଁ ଏକା ସାଙ୍ଗରେ ଖାଉଥିଲେ, ଖେଳୁଥିଲେ, ବୁଲୁଥିଲେ। ହେଲେ ଦିନେ ପରସ୍ପର କଥା ହେଲେ ଜଙ୍ଗଲ ଆଡ଼େ ବୁଲିବାକୁ ଯିବା ପାଇଁ। ଦୁହେଁ ବୁଲୁ ବୁଲୁ ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲେ। ମଣ୍ଟୁ ଜଙ୍ଗଲ ଦେଖି ଡରି ଚିଣ୍ଟୁକୁ କହିଲା, ଚିଣ୍ଟୁ, ଏ ଜଙ୍ଗଲ ଦେଖିଲେ ବହୁତ ଡର ଡର ଲାଗୁଛି। ଚାଲ, ଏଠୁ ପଳେଇବା ଶୀଘ୍ର। ମଣ୍ଟୁ କଥା ଶୁଣି ଚିଣ୍ଟୁ କହିଲା, ତୁ ଗୋଟେ ଡରୁଆ। ତୋ ପାଖରେ ମୁଁ ଅଛି ପରା, ତୁ ଡରୁଛୁ କଣ ପାଇଁ? ସେମାନେ ଜାଣିଥିଲେ ଜଙ୍ଗଲ ଏକ ବିପଦପୂର୍ଣ୍ଣ ସ୍ଥାନ ବୋଲି ଏବଂ ଯେକୌଣସି ଘଟଣା ହୋଇପାରେ ସେଠି। ତେଣୁ କୌଣସି ବିପଦ ହେଲେ ସେମାନେ ପରସ୍ପର ନିକଟତର ରହିବାକୁ ପ୍ରତିଶ୍ରୁତି ଦେଲେ। ଏମିତି କଥା ହୋଇ ଦୁହେଁ ଆଗକୁ ଚାଲିଲେ। ଠିକ୍ ଏହି ସମୟରେ ହଠାତ୍ ଏକ ବଡ଼ ଭାଲୁ ସେମାନଙ୍କ ନିକଟକୁ ଆସିଥିଲା। ଭାଲୁକୁ ଦେଖି ଚିଣ୍ଟୁ ଶୀଘ୍ର ଦୌଡ଼ି ଯାଇ ପାଖରେ ଥିବା ଗଛ ଉପରେ ଚଢ଼ିଗଲା ଆଉ ମଣ୍ଟୁକୁ ତଳେ ଛାଡ଼ିଦେଲା। ଚିଣ୍ଟୁ, ତୁ ମତେ ବି ସେ ଗଛ ଉପରକୁ ନେଇଯା। ଚିଣ୍ଟୁ କହିଲା, ନାଇଁ ନାଇଁ, ବେଶୀ ଓଜନ ହେଲେ ଏ ଗଛ ଭାଙ୍ଗିଯିବ। ଚିଣ୍ଟୁର ଏମିତି କଥା ଶୁଣି ମଣ୍ଟୁ କହିଲା, ତୁ ଏବେ ତ ମତେ ପ୍ରତିଶ୍ରୁତି ଦେଇଥିଲୁ ଯେ ଯେକୌଣସି ବିପଦ ଆସିଲେ ଏକାଠି ରହିବା ବୋଲି। ଏମିତି କହି ମଣ୍ଟୁ କାନ୍ଦିବାକୁ ଲାଗିଲା। ଏହି ସମୟରେ ମଣ୍ଟୁ କ'ଣ କରିବ ଏବଂ କିପରି ଏ ଭାଲୁ କବଳରୁ ବଞ୍ଚିବ, ତାକୁ କିଛି ବୁଦ୍ଧି ଜୁଟୁନଥିଲା। ହଠାତ୍ ତାର ମନେ ପଡ଼ିଗଲା ବହିରେ ପଢ଼ିଥିବା କଥା, ଭାଲୁ ମରିଯାଇଥିବା ଜୀବଜନ୍ତୁକୁ ଖାଏ ନାହିଁ ବୋଲି। ମଣ୍ଟୁ ବିଳମ୍ବ ନ କରି ତୁରନ୍ତ ଭୂମିରେ ଶୋଇ ରହିଲା। ମରିବା ପରି ଅଭିନୟ କଲା ଏବଂ କିଛି ସମୟ ତକ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ରଖିଲା। ଏହି ସମୟରେ ଭାଲୁ ଭୂମିରେ ପଡ଼ିଥିବା ମଣ୍ଟୁ ନିକଟକୁ ଆସିଲା ଏବଂ ମଣ୍ଟୁ କାନକୁ ଶୁଙ୍ଘି ସେଠାରୁ ପଳାଇଗଲା। ଚିଣ୍ଟୁ ଏସବୁ ଗଛ ଉପରେ ଥାଇ ଦେଖୁଥିଲା। ଭାଲୁ ଯିବାର ଦେଖି ଚିଣ୍ଟୁ ଶୀଘ୍ର ଗଛରୁ ଓହ୍ଲେଇଲା। ସେ ମଣ୍ଟୁକୁ ପଚାରିଲା, ଆରେ ମଣ୍ଟୁ, ଭାଲୁ ତୋତେ କାନରେ କଣ ସବୁ କହିଲା କି? ମଣ୍ଟୁ କହିଲା, ବୁଝିଲୁ ସାଙ୍ଗ, ଭାଲୁ ମତେ ଉପଦେଶ ଦେଇ କହିଲା, ଯେକୌଣସି ମିଥ୍ୟା ସାଙ୍ଗକୁ କେବେ ବିଶ୍ୱାସ କର ନାହିଁ। ପିଲାମାନେ, ଆଜି ଏ ଗଳ୍ପଟିରୁ ଆମେ କ'ଣ ଶିକ୍ଷା ପାଇଲେ? ଜଣେ ପ୍ରକୃତ ବନ୍ଧୁ ସର୍ବଦା ତୁମକୁ ସାହାଯ୍ୟ କରିବ ଏବଂ ସବୁ ପରିସ୍ଥିତିରେ ତୁମ ପାଖରେ ଛିଡ଼ା ହେବ, କିନ୍ତୁ ଜଣେ ମିଥ୍ୟା ବନ୍ଧୁ ନୁହେଁ।